ବର୍ତ୍ତମାନ ଯଦି କହିବେ ଅଣ୍ଡର କଣ୍ଟ୍ରୋଲ ରହିଛି ସବୁ ସିଚୁଏସନ୍, ସିଭିଲିଆନ ମାନେ ମୃତୟନ ହୋଇଛନ୍ତି, ଯେଉଁ ରହିଛନ୍ତି ଲୋକାଲ ପୋଲିସ ଅଥରିଟି କଥା କୁହନ୍ତୁ, ସିଆରପିଏଫ୍ ଯବାନ କଥା କୁହନ୍ତୁ, ସମସ୍ତେ ସେ ଅଞ୍ଚଳରେ ମୃତୟନ ରହିଛନ୍ତି ଏବଂ ପୁରା ଯାହା ଡିସିପି ସୂଚନା ଦେଇଛନ୍ତି, ତେବେ ନିଶ୍ଚିତ ଭାବେ ବର୍ତ୍ତମାନ ପୁରା ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ରହିଛି। ନୋ ଡାଉଟ୍ ଆପଣ ଯେମିତି କହୁଥିଲେ ଟାର୍ଗେଟ କିଲିଂ କରାଯାଉଛି ଲଗାତାର ଭାବରେ, ଯେଉଁ ଶାନ୍ତିର ମାହୋଲ ରହିଛି ଖାସ କରି 370 ଉଠିଲା ପରେ କେଉଁଠି ନା କେଉଁଠି ସ୍ଥିତି ବିଗାଡ଼ିବା ପାଇଁ ଲଗାତାର ଭାବେ ବିଭିନ୍ନ ଟେରୋରିଷ୍ଟ ସଂଗଠନ ମାନେ ଲାଗି ପଡ଼ିଛନ୍ତି ବୋଲି କୁହାଯାଇପାରେ। କାଶ୍ମୀର ପଣ୍ଡିତଙ୍କ କଥା କୁହନ୍ତୁ, ସାଧାରଣ ଲୋକ ଯେଉଁମାନେ ସେଠି ବାସ କରୁଛନ୍ତି, ସେ ହିନ୍ଦୁ ହୁଅନ୍ତୁ ମୁସଲିମ ହୁଅନ୍ତୁ, ବିଭିନ୍ନ ଜାତିର ଲୋକମାନଙ୍କୁ ଟାର୍ଗେଟ କରାଯାଉଛି। ଯେମିତିକି ନୂଆବର୍ଷ ଗୋଟିଏ ଦିନ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ 2022ରେ 23 ଜଣଙ୍କୁ ଟାର୍ଗେଟ କିଲିଂ କରାଯାଇଛି, ଯେଉଁଥିରେ 15 ଜଣ ମୁସଲମାନ ରହିଛନ୍ତି, 6 ଜଣ ହିନ୍ଦୁ ରହିଛନ୍ତି, ଅନ୍ୟ ଯେଉଁ ରହିଛନ୍ତି ଅନ୍ୟ ଧର୍ମର 2 ଜଣ ଲୋକ ରହିଛନ୍ତି। ତେଣୁ ଏଠୁ ଆପଣ ଅନୁମାନ କରାଯାଇପାରୁଥିବେ ଯେଉଁ ସ୍ଥିତି ବର୍ତ୍ତମାନ କ୍ରିଏଟ କରାଯାଇଛି, ଖାସ କରି 370 ଘଟିଲା ପରେ ଯେଉଁ ରହିଛନ୍ତି ଲେଫ୍ଟନାଣ୍ଟ ଯେଉଁ ରହିଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା, ସେ ଲଗାତାର ଭାବେ ଚେଷ୍ଟା କରୁଛନ୍ତି ଯେ ଜିରୋ ଟେରୋରିଷ୍ଟ ମିଶନ ଯେଉଁ କେନ୍ଦ୍ର ସରକାରଙ୍କର ରହିଛି ତାକୁ କିଭଳି ଭାବେ ଅକ୍ଷୁର୍ଣ୍ଣ ରଖାଯାଇପାରିବ, ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରାଯାଇପାରିବ ଟେରୋରିଷ୍ଟଙ୍କର। ଏବଂ ଆପଣଙ୍କର ମନେଥିବ 27 ତାରିଖ ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅମିତ ଶାହ କରିଥିଲେ, ସେତେବେଳେ ସେ ସ୍ଥିତି କ'ଣ ହୋଇଛି ବର୍ତ୍ତମାନ ଏବଂ ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ିକ ରହିଛି କେନ୍ଦ୍ର ସରକାରଙ୍କ ତାହା କିଭଳି ଭାବେ କାର୍ଯ୍ୟାନ୍ୱୟନ ହେଉଛି ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଯେଉଁ କଥା ଗତକାଲି ଘଟିଲା ସେ ନିଶ୍ଚିତ ଭାବେ ସେମାନେ ଯେଉଁ ସ୍ଥିତି ବର୍ତ୍ତମାନ ଯେଉଁ ଶାନ୍ତି ଶୃଙ୍ଖଳାର ମାହୋଲ କ୍ରିଏଟ କରାଯାଉଛି, ଦେଖିବେ ବର୍ତ୍ତମାନ 2022ରେ ସବୁଠୁ ଅଧିକ ସ୍ୱାଧୀନତାର ଏତେ ବର୍ଷ ପରେ ସବୁଠୁ ଅଧିକ ଟେରୋରିଷ୍ଟ କାଶ୍ମୀର ଭ୍ୟାଲିକୁ ଯାଇଛନ୍ତି। ତେଣୁ ଇଏ ଗୋଟେ ଭଲ ସୂଚନା ଦେଉଛି, ବିଶ୍ୱକୁ ବାର୍ତ୍ତା ଦେଉଛି ଯେ କାଶ୍ମୀରର ସ୍ଥିତି ଯେଉଁ ପୁରୁଣା ସ୍ଥିତି ଥିଲା ତା ବର୍ତ୍ତମାନ ଫେରିବାକୁ ଲାଗୁଛି। ତେଣୁ ଏଇ ସ୍ଥିତିକୁ ବିଗାଡ଼ିବା ପାଇଁ ଲଗାତାର ଭାବେ ବିଭିନ୍ନ ଯେଉଁ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ସଂଗଠନ ରହିଛନ୍ତି, ଲୋକାଲରେ ଯେଉଁ ସେମାନଙ୍କର କିଛି ସମର୍ଥକ ରହୁଛନ୍ତି, ସେମାନଙ୍କ ସହାୟତାରେ ଲଗାତାର ଭାବେ ସ୍ଥିତିକୁ ବିଗାଡ଼ିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ସେ ସ୍ଥିତି କେବେ ବି ଫେରିବନି, ଯେଉଁ କାଶ୍ମୀର ପଣ୍ଡିତମାନଙ୍କୁ ସେଠି ଟାର୍ଗେଟ କରାଯାଇଥିଲା, ଯେଉଁମାନେ ସେଠୁ ବାହାରି ଆସିଛନ୍ତି, ସେ ସ୍ଥିତି ଆଉ କେବେ ବି ସେମାନେ ଯେତେ ଚେଷ୍ଟା କଲେ ବି କ୍ରିଏଟ କରାଯାଇପାରିବନି। ଇଏ ଆଶା ବିଶ୍ୱାସ ସେନା ପକ୍ଷରୁ ଲୋକାଲ ପୋଲିସ ତରଫରୁ ଲୋକମାନଙ୍କୁ ଦିଆଯାଉଛି। ଯେଉଁ କଥା ଆପଣ କହୁଥିଲେ, ନୋ ଡାଉଟ୍ ଯେତେବେଳେ କୌଣସି ଇନ୍ସିଡେଣ୍ଟ ହୁଏ ସେତେବେଳେ ଲୋକମାନେ ସାଧାରଣତଃ ଟିକେ ଭୟଭୀତ ହେଇଥାନ୍ତି, ସେ ସ୍ଥିତି ନୋ ଡାଉଟ୍ ରହିଛି ଲୋକମାନଙ୍କ ଭିତରେ, ଭୟ ସ୍ଥିତି ରହିଛି, କାହିଁକିନା ଯେତେବେଳେ ଗୋଟେ ଭିଡ଼ ଏରିଆରେ ବ୍ଲାଷ୍ଟ ହେଲା, ତେଣୁ ନୋ ସମସ୍ତଙ୍କ ମନରେ ଭୟର ବାତାବରଣ ରହିବା ସ୍ୱାଭାବିକ କଥା। କିନ୍ତୁ ସେ କନଫିଡେନ୍ସ ସେନା ପକ୍ଷରୁ ଦିଆଯାଉଛି, ସେନା ଯେପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ଆପଣ ସୁରକ୍ଷିତ ରହିବେ, ଏଇ ମାହୋଲ କ୍ରିଏଟ କରାଯାଉଛି ଲଗାତାର ଭାବେ ସେନା ପକ୍ଷରୁ। ନୋ ଡାଉଟ୍ ସେମାନେ ସ୍ଥିତିକୁ ବିଗାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିରେ କେବେ ବି ସେମାନେ ସଫଳ ହେବେନି ଲଗାତାର ଭାବେ, ଯେହେତୁ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ କଥା କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କଥା କୁହନ୍ତୁ, ସମସ୍ତେ ଲଗାତାର ଭାବେ କାଶ୍ମୀରର କେମିତି ଅପଡେଟ୍ ନେଉଛନ୍ତି, କ'ଣ ସ୍ଥିତି ରହୁଛି କାଶ୍ମୀର ଭ୍ୟାଲିର, ଯେଉଁ ସ୍ଥିତି ଯେଉଁ ଶାନ୍ତି ଶୃଙ୍ଖଳାର ମାହୋଲ କ୍ରିଏଟ୍ କରାଯାଇଛି 370 ପରେ ତାକୁ କିଭଳି ଭାବେ ଅକ୍ଷୁର୍ଣ୍ଣ ରଖାଯାଇପାରିବ। ଯେହେତୁ ନ୍ୟୁ ଇୟର ଥିଲା ତେଣୁ ଇଏ ଗୋଟେ ହୁଏତ ସେମାନେ ଲୋକଲୋଚନକୁ ଆସିବା ପାଇଁ ଏଭଳି ବ୍ଲାଷ୍ଟ କରିଥାଇପାରନ୍ତି, କିମ୍ବା ସେମାନଙ୍କର କିଛି ଭିନ୍ନ ଉଦ୍ଦେଶ୍ୟ ଥାଇପାରେ ପୁଣି ଥରେ ଭୟର ବାତାବରଣ କ୍ରିଏଟ୍ କରିବା ପାଇଁ। ନିହାତି ଭାବରେ ଗଗନ, ଯେମିତି ଆପଣ ଆଲୋଚନା କରୁଛନ୍ତି, ସ୍ଥିତି ଯେହେତୁ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ରହିଛି, କିନ୍ତୁ ଆତଙ୍କବାଦୀମାନେ ଟାର୍ଗେଟ୍ କିଲିଂ ଯେହେତୁ କରୁଛନ୍ତି, ତାହାରି ଉପରେ ନିହାତି ଭାବରେ ଗଗନ ନଜର ରହିବ, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ।